ତ ଫ୍ରେଣ୍ଡ ସେ ଖାଇବା ପାଇଁ ଦେଖିପାରିଥିବେ ଆମର ବିରି ଚପା ତ ରାନ୍ଧୁଥିଲେ ବସିକି ଟେଷ୍ଟ କରୁଛନ୍ତି ଏଇ ରୂପାମୁଦ୍ରା ତ ଛାଣୁଛନ୍ତି ବସିକି ଯେମିତି ବଡ଼ ଗୁଡ଼ି ଆଣିକି ହ୍ୟାଲୋ ଫ୍ରେଣ୍ଡସ୍ ୱେଲକମ୍ ଟୁ ଆୱାର ବ୍ଲଗ୍ ତ ଫ୍ରେଣ୍ଡସ୍ ବର୍ଷା ପୁରା ପାଗ ଦେଇଛି ଆଉ ସକାଳୁ ବି ବର୍ଷା ବହୁତ ଥର ହୋଇଗଲାଣି କିନ୍ତୁ ଆମେ ବର୍ତ୍ତମାନ ଆମେ ଚଢ଼େଇ ମନୁ ଟିକେ ଔଷଧ ଦେବୁ ବୋଲି ଭାବିଛୁ କାରଣ ଚଢ଼େଇ ରୋଗ ହେଇଯାଇଛି ତ ସେଥିପାଇଁ ତାଙ୍କୁ ବର୍ତ୍ତମାନ ମେଡ଼ିସିନ ନେଇକି ଡବାର ମେଡ଼ିସିନଟା ପୁରା ଦିଆହେବ ହିଁ ସୁସ୍ଥ ହେଲା ବୋଇଟି ବାସି ଜିନିଷ ସବୁ ଖାଉଛନ୍ତି ଅଷ୍ଟମ ଭାଇ ଉଠୁଛି ଦେଖେଇ ଦିଅ ଟେଷ୍ଟ ହବ କିଛି ନାହିଁ ତାଙ୍କୁ ମେଡ଼ିସିନ ଦିଆହବ ଆଜି ଭିତରେ ଗୋଟେ ଅଛି ପୁରା ୱିକ୍ ଅଛି ନା ତାଙ୍କୁ ସେଥିପାଇଁ ମେଡ଼ିସିନ ଦିଆଯିବ ତ ଫ୍ରେଣ୍ଡସ୍ ଆମେ ବର୍ତ୍ତମାନ ଆମ ଚଢ଼େଇର ଟିକେ ଟ୍ରିଟମେଣ୍ଟ କରୁଛୁ କାରଣ ଆମ ଚଢ଼େଇ ତ ପୁରା ପାରାଲାଇଜ୍ ହେଇଯାଇଛି ତ ସେଥିପାଇଁ ତାକୁ ଗୋଟେ ମେଡ଼ିସିନ ଆମେ ଦେଉଛୁ ଏଇ ତ ଇଞ୍ଜେକ୍ସନଟା ତାକୁ ଆମେ ଫିଲ୍ କରିକି ଦେବୁ ଟିକେ ତା ପାଟିରେ ସିରିଞ୍ଜ କେ ସିରିଞ୍ଜ ଅଛି ଏଇଠି ହଁ ତା ଠକି ଛାଡ଼ିଯିବ ଭାଙ୍ଗି ବାଡ଼େଇଦେଲେ ତ ଲୋକ ମଧ୍ୟ ହେଇ ଛଡ଼ଉଛନ୍ତି ଇଞ୍ଜେକ୍ସନଟାକୁ ତାର କାଟିଦେଲେ ହବ ବା ହାତରୁ ପଳେଇଗଲା ଯେହେତୁ ସେ ଭାଙ୍ଗୁ ଯିଏ ଯାହା ହେଲେ ତାଙ୍କ ରିକ୍ସ ମୋ ରିକ୍ସ ଆଉ ନାହିଁ ନା କି ଦେଖନ୍ତୁ ଫ୍ରେଣ୍ଡସ୍ ତ ଆମର ମେଡ଼ିସିନ ହେଇ ପଶୁଛି ମେଡ଼ିସିନଟା ସେମିତି ପଶାନି କେମିତି ପଶା ହୁଏ ସେଇଟା ମୁଁ ଶିଖିଛି ତ ମୋତେ ଟିକେ ଦେଲେ ମୁଁ ପୁରେଇ ଦେବି ଏତେ କ'ଣ ଦେଖନ୍ତୁ ଫ୍ରେଣ୍ଡସ୍ ଏଠି ଆମର ମେଡ଼ିସିନ ବାହାରୁଛି ଆଉ ଫ୍ରେଣ୍ଡସ୍ ଦେଖନ୍ତୁ ଆମର ଛୁଆ ଚଢ଼େଇ ଗୁଡ଼ା ସବୁ ପଦାକୁ ପଳେଇ ଆଇଲେଣି ହେଇ ଦେଖନ୍ତୁ ୟେଲୋଟା ପୁରା ଭଲସେ ପର ହେଇନି ତାର ସେ ପଦାକୁ ବାହାରିବ ବୋଲି କହୁଛି ତା ମାଆ ତାକୁ ଦାବି ଦେଉଛି ତା ମାଆ ତାକୁ ଦାବି ଦେଉଛି ଏଇଠି କିନ୍ତୁ ଦୁଇଟା ଛୁଆ ବାହାରି ଅଛନ୍ତି ଅଲରେଡ଼ି ସେପଟେ ଗୋଟା ଏପଟେ ଗୋଟା ମଝିରେ ବସି ଆଉ ଏମାନେ ସବୁ ଚାରି ଜଣ ହାତରେ ଅଛନ୍ତି ଗୋଟେ ମାଠିଆ ଭିତରେ ପଶିଛି ଅଣ୍ଡା ଦେଇଛି ବୋଲି ଆଉ ତିନି ଜଣ ପଦାରେ ଅଛନ୍ତି ଆଉ ପାଇଟା ହେଇ ତଳେ ବସିଛି ଆଉ ଏଠି ଆମେ ଟ୍ରେଟାକୁ ଖୋଲିଦେଇଛୁ ଏଠି ବି ତିନି ଜଣ ଅଛନ୍ତି ତ ତିନି ଜଣ ଅଛନ୍ତି ସେ ଖିଆ ପିଆ କରି ଆରାମସେ ଅଛନ୍ତି ଖାଲି କାଲି ଟିକେ ବର୍ଷା ହେଇଗଲା ବୋଲି ସେମାନେ ଟିକିଏ ଅସୁବିଧା ହେଲା ତାଙ୍କୁ ସେଥିପାଇଁ ଆମେ ତାଙ୍କୁ ଏପଟକୁ ସିଫ୍ଟ କରି ଆଣିଲୁ ଏବେ ଆଉ କିଛି ପ୍ରୋବ୍ଲେମ୍ ନାହିଁ ତ ସେ ମାଠିଆ ଭିତରେ ପଶିଛି ଆପଣମାନେ ଦେଖିପାରୁଥିବେ ଗ୍ରୀନ୍ଟା ଓ ଏମାନେ ବି ଏଇ ସବୁ ଖେଳୁଛନ୍ତି ଥଣ୍ଡା ଟିକେ ଲାଗୁଛି ଫିର୍ ବି ଏମାନେ ଖେଳୁଛନ୍ତି ଉପରେ ବି ଏମାନେ ଖେଳୁଛନ୍ତି ତାହେଲେ ସେ ୟେଲୋଟା ଛୁଆଟା ବାହାରିବ ବୋଲି ବାହାରୁଛି କିନ୍ତୁ ତା ମାଆ ତାକୁ ଦାବି ଦେଉଛି ତା ମାଆ ତାକୁ ଟାଣିକି ଧରୁଛି କହୁଛି ତୁ ବାହାରେ ନା ଭାଇଆଟି ଏମାନଙ୍କୁ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଉଛି ଭାଇ କ'ଣ ଦେଖୁଛୁ ଭାଇ କ'ଣ ଦେଖୁଛୁ ହଁ ଭାଇ ତାର ପରୀକ୍ଷା ଦେଇ ଆଇଲା ହିଁ କାଲି ତା ଲାଷ୍ଟ ପରୀକ୍ଷା ନା ଆଇଛି ଚଢ଼େଇମାନଙ୍କୁ ଦେଖିବା ପାଇଁ ମୋ ସାଙ୍ଗରେ ଆଉ ଆମର ଗୋଟିଏ ବାର୍ଡ଼ ପୁରା ଅସୁସ୍ଥ ଅଛି ନା ପୁରା ଲବାଡ଼ ଅସୁସ୍ଥ ନାହିଁ ଫ୍ରେଣ୍ଡସ୍ ଦେଖିପାରୁଥିବେ ଆମର ଗୋଟିଏ ବାର୍ଡ଼ ଯେଉଁ ଅସୁସ୍ଥ ଅଛି ହେଇ ତ ସେ କେମିତି ଶୋଇଛି ପୁରା ଶୋଇଛି ନୁହଁ ତା ବେକ ସିଧା କରିପାରୁନି ପୁରା ପାରାଲାଇଜ୍ ହେଇଯାଇଛି ନା ତ କ୍ଲୋଜ୍ରେ ତ ବେଶୀ ଦେଖେଇ ହେଉନି ଲେନ୍ସଟା ନେଇ ହେଲେ ଦେଖେଇ ହେବ ପୁରା ପାରାଲାଇଜ୍ ହେଇଯାଇଛି ବଡ଼ି ତାକୁ ମେଡ଼ିସିନ୍ ବି ଆମେ ଦେଉଛୁ ଯେତେ ମେଡ଼ିସିନ୍ ଧରିକି ଦେଇପାରିଲୁନି ତାକୁ ପାଣି ମାଧ୍ୟମରେ ଦେଇଛୁ ଯଦି ଖାଇଦିଏ ଭଲ ହେଇଯିବ ନିଶ୍ଚିତ ପାଞ୍ଚ ଥର ଖାଇଲା ପରେ ଆଉ ଏମାନେ କିନ୍ତୁ ସବୁ ଆକ୍ଟିଭ୍ ଅଛନ୍ତି ଇଏ ଦୁଇ ଇଏ ଏକ ଇଏ ଖାଲି ତା ତଳକୁ ପଳେଇ ଯାଉଛି ତାକୁ ଅଲଗା ପିଞ୍ଜରାରେ ରଖାହେଇଥିଲା ପୁଣି ତାକୁ ଏଠିକି ଅଣା ହେଇଛି ବେକ ମୋଡ଼ି ଦେଉଛି ନା ଟିକେ ଆକ୍ଟିଭ୍ ହେଲାଣି ତ ଫ୍ରେଣ୍ଡସ୍ ଲୋପାମୁଦ୍ରା କହିବା କଥା ଟିକେ ଇଏ ଆକ୍ଟିଭ୍ ହେଇଛି ବୋଲି ତ ପୁରା ପାରାଲାଇଜ୍ ହେଇଥିଲା ମାନେ ଟୋଟାଲି ଚାଲିବା କଣ୍ଡିସନରେ ବି ନଥିଲା ନାଇଁ କି ଏସି ଆସି ତାକୁ ଅନଉଛି କେମିତି ଗୋଡ଼ଟା ଦେଖିଲେ ମୁଁ କହିବି ଦେଖ ଗୋଡ଼ଟା ଫିଟିଲା ଭଳିଆ ଦେଖାଯାଉଛି ହଁ ଗୋଡ଼ ଫିଟିଗଲେ ଫିଟିଯିବ ନାଇଁ ସେ ରେଷ୍ଟ ନେବ ଆ ଭିତରେ ତାଙ୍କୁ ସବୁ ଏ ବଡ଼ ପଞ୍ଜୁରା ନୁହେଁ ତାଙ୍କ ଛୋଟିଆ ପଞ୍ଜୁରା ରଖିବା ଠିକ୍ ତାଙ୍କ ବ୍ରିଡ଼ିଂ ପାଇଁ ନାହିଁ
ଦେଖ ସେଠି ଗୋଡ଼ ଫିଟେଇଛି। ହଁ ଫିଟୁ ସେ ଭଲ ହେଇଯିବ ଆଉ କିଛି ଦରକାର ନାହିଁ। କାଲି ମୁଁ ତାକୁ ନିଶ୍ଚିତ ଧରିକି ଦେବି, ଯେତେ କଷ୍ଟ ହେଉଛି ହେବ ପଛେ ମୋତେ। ଆଉ ଏଠି ଫିନ୍ଚେସ୍ ମାନେ ତାଙ୍କର ବସା ଭିତରେ ପଶିଯାଇଛନ୍ତି ଜଣେ ହେଇ, ଦେଖାଯାଉଛି କି ନାହିଁ ମୁଁ ଜାଣିନି। ତାଙ୍କୁ ଘୋଡ଼େଇ ଦେଇଛୁ ଆମେ, ହେଇ ପୁରା ବସା ଭିତରେ ବସିଛନ୍ତି, ଟୁଙ୍ଗି ନେଇ ଦୁଇ ଜଣ ଯାଉ ନାହିଁ, ଇଏ ବାହାରେ ବସିଛି। ଆଉ ଇଏ କିନ୍ତୁ ପୁରା ଦଳ ମନ୍ଥନ କରୁଛନ୍ତି ଏଠି, ଚିଲଉଛନ୍ତି ଖାଲି ବା ଟିକେ କ'ଣ ସାଉଣ୍ଡ ଶୁଣିଲା ମାନେ ଚିଲେଇବି। ଲୋପାନ୍ଦ୍ର ହେଇ ତାଙ୍କର ରୋଷେଇବାସ କରି ଆସିଲେଣି, ଆମର ଆଉ କିଛି ବି ଟେନସନ୍ ନାହିଁ, କେବଳ ଆରି ଟେନସନ୍। ଯଦି ଭଲ ହେଇଯାନ୍ତା ଭଲ ଲାଗନ୍ତା ନାଇଁ କି? ହଁ ତ ଲୋପାମୁଦ୍ରା କହୁଛନ୍ତି ଭଲ ହେଇଯିବ ବୋଲି। ଆପଣ ତ ଦେଖୁଥିବେ ପୂର୍ବ ବ୍ଲଗ୍ରେ କେମିତି ଆମେ ତାର ପାଇଁ ଚିନ୍ତିତ ପୁରା ବ୍ଲଗ୍, କାରଣ ତ ଅସୁସ୍ଥ ପୁରା ନା, ତ ଭଲ ଲାଗୁନି ସେଥିଲାଗି। ତା ଗୋଡ଼ ଫିଟିଛି, ଗୋଡ଼ ପୁରା ଜାକି ହେଇଛି ନା, ନାଠି ହେଲା ଭଳିଆ ଫିଟିନି। ହଁ ଫିଟୁ ସେ ଯାହା ହେଉଛି ଆଉ କ'ଣ କରିବା, ସେ ସୁସ୍ଥ ହେଇଯିବ ଭାବି। ତାଙ୍କୁ ଘୋଡ଼େଇ ଗାଡ଼ି ଦିଅ, ତା ସମ୍ପୂର୍ଣ୍ଣ ରୂପେ ଘୋଡ଼େଇ ଦିଆଯାଏ, କାରଣ ଥଣ୍ଡାଟା ପଡ଼ିଛି ନା। ବଜିଜ ମାନେ ତ ପଦାରେ ଅଛନ୍ତି, ତାଙ୍କୁ ଆଗ ପଟା ଖାଲି ଫାଙ୍କା ରଖିଛି, କାରଣ ଲାଇଟ୍ ଯାଉଛି, ଭେଣ୍ଟିଲେଟର କମିଯିବ ନହେଲେ, ଆଉ ଭେଣ୍ଟିଲେସନ୍ ମାନେ ଆଉ କାଳେ ନିବୁଜ ହେଇଯିବେ, ନହେଲେ ସେଇଟାକୁ ବି ନିବୁଜ କରିଦେଇଥାନ୍ତି। ବୋଲେ ନାଇଁ ଲାଇଟ୍ ଯାଉ ଟିକେ, ସେ ଯାହା କରୁଛନ୍ତି କରନ୍ତୁ। ତେମାନେ କେମିତି ଖେଳୁଛନ୍ତି, ତଳେ ଗୋଟେ ଉପରେ ଦୁଇ ଜଣ, ଇଏ ପୁରା ଆକ୍ଟିଭ ଅଛନ୍ତି। ଆମେ ଭାବିଛୁ ଆଙ୍କୁ ବିକିଦେବୁ, ନାଇଁ ଲବାଡ଼କୁ ଆଉ ରଖିବୁନି, ଲବାଡ଼ ଆମେ ତାଙ୍କୁ କେୟାର ନେଇପାରୁନୁ, ତେଣୁକରି ଆମେ ତାଙ୍କୁ ଦେଖିକି କେଉଁଠି ବିକିଦେବୁ ଆଉ ନା, କାହାକୁ ଦେଇଦେବୁ ନହେଲେ ଆଉ। କମ୍ ବଜେଟ୍ରେ ନ ପଛେ, କାହିଁକିନା ସେମାନେ ସୁସ୍ଥ ରହିବା ଜରୁରୀ, ଆମ ପାଖରେ ରୁହନ୍ତୁ କି ନ ରୁହନ୍ତୁ, ନହେଲେ ଆମକୁ କଷ୍ଟ ଲାଗୁଛି ନା। ନାଇଁ ଦେହ ଖରାପ ହେଲେ ବାରମ୍ବାର ଖାଇବା, କ'ଣ ହେଇଛି ପକୁଡ଼ି ଛଣା ହେଲାନି, କରେନି ପିଠା କରି ମଟର ତରକାରୀ କରିଛି, ବିରି ଚପ୍ କରିବା ବାପରେ। ତ ଫ୍ରେଣ୍ଡସ୍ ଆମର ଏବେ ଗରମ ଗରମ ବିରି ଚପ୍ ଛଣା ଚାଲିଛି, ତ ଆଗରୁ ତ ତାକୁ ସବୁ ଆଳୁଟାକୁ ଗୁଳା କରିସାରିଲିଣି, ମୁଁ ଦେଖିନି, ମୁଁ ଏବେ ଆସି ଜଷ୍ଟ ପହଞ୍ଚିଲି, କିନ୍ତୁ ଛଣାଟା ଆପଣମାନଙ୍କୁ ଦେଖାଉଛି ପୁରା ପେଣ୍ଡୁ ଭଳିଆ ଗୋଲ ଗୋଲ ହେଇଛି ନାଇଁ। ତ ଚାରିଟା ଲାଗେ କ'ଣ ଅଧିକା ପଡ଼ିବନି ହଉ, ତ ଏଇ ଲୋକ ମଧ୍ୟ ପୁରା ଛାଣୁଛନ୍ତି ବସିକି, ଯେମିତି ଏଇଟା ବଡ଼ ଗୁଡ଼ି ଆଣିକି ଭାଇ, ସେଠି ଆଳୁ ଗୁଡ଼ା ଥୁଆ ହେଇଛି ଗୋଲ ଗୋଲ ହେଇ ପୁରା ଗୋଲ ଗୋଲ କରି, ତାକୁ କ'ଣ କ'ଣ ପଡ଼ିଛି ବାଦାମ ମଟର ଆଳୁ, ହଁ ତ ଆଳୁଟାକୁ ପ୍ରଥମେ ପକରା ହେଇ କ୍ୟାପ୍ସିକମ୍ ହରିଆ ପଡ଼ି ତ ଛଣା ହେଇଛି, ତ ଭାଇ ଦେଖିପାରୁଥିବ ଲାଗିଗଲାଣି ତଳେ ଆଉ। ତ ତେଲ ଜିନିଷ ଖାଇବା କଥା ନୁହେଁ, ତେଲ ଜିନିଷ ଦେହ ପ୍ରତି ଖରାପ, କିନ୍ତୁ ନ ଖାଇକି ରହିବନି ନା, କାଟିକି କେତେ ରଖିବ ତମେ, ଆଇଁଷଟା ଖାଉନି ନା ସେଥିଲାଗି, କି ଯାହା ଇଚ୍ଛା ହେଉ ସେଇଆ ଖାଉଛୁ ଆଉ। ତାପରେ କଡ଼କଡ଼ିଆ ହେଲା ଯାଏ ଅପେକ୍ଷା, କେତେବେଳେ କଡ଼କଡ଼ ହେବ, ତାପରେ ଛଣା ହେଇ ଥୁଆ ହେବ, ତାପରେ ଖିଆ ହେବ ଆଉ। ଏଇ ତାର ଲମ୍ବାଳିଆ ପୁରା ବାହାରି ଯାଇଛି, ଗୋଲ ହେଲାନି ଆଉ ଟିକେ ଗୋଲ ହେଇଛନ୍ତି ଭାଇ, ମୁଁ ଆପଣମାନଙ୍କୁ ପାଖରୁ ଦେଖାଉଛି ସାଇଜ୍ କେମିତି ହେଇଛି, କିନ୍ତୁ ଲମ୍ବାଳିଆ କ'ଣ ବାହାରିଲା ଲାଙ୍ଗୁଡ଼ା ଭଳି, ଲୋକମାନେ କହୁଛନ୍ତି ମୋତେ ଆସେନି, ଯେମିତି ଖରାପ ହେଲା କହୁଛନ୍ତି ମୋତେ ଆସେନି, କେମିତି ହଉ ହଉ। ତ ଫ୍ରେଣ୍ଡସ୍ ଆମର ଜଲ୍ଦି ଜଲ୍ଦି ଛଣା ହେଇଯାଉ, ତାପରେ ଖିଆ ହେବ, ହଁ ହଁ ଜଣାପଡ଼ୁଛି ଜଣାପଡ଼ୁଛି ତମଠୁ ଶିଖିଛି। ତ ଫ୍ରେଣ୍ଡ ସେ ଖାଇବା ପାଇଁ ଦେଖିପାରିଥିବେ ଆମର ବିରିଚ ବର୍ତ୍ତମାନ ଛଣା ସଜାଇଛି, କିନ୍ତୁ ବର୍ତ୍ତମାନ ଖାଇବା ଟାଇମ୍, ତ ଲୋକ ମାତ୍ର ଟେଷ୍ଟ କରିବାକୁ କୁହାଯାଇଛି, ତ ରାନ୍ଧୁଥିଲେ ବସିକି ଟେଷ୍ଟ କରୁଛନ୍ତି, ପୁରା ବଜାର ଟେଷ୍ଟ, ତା ଭିତରଟା ଦେଖିବା ଟିକେ, ପୁରା ଆଳୁ ବାଦାମ ମଟର ସବୁ ପଡ଼ିଛି, ଆଉ ତା ସହିତ ମଟର ତରକାରୀ ପିଠା ମଧ୍ୟ ହେଇଛି, ଆଉ ପିଆଜ ଟିକେ ଲଙ୍କା ଟିକେ, ଚପ୍ର ଉପରଟି ଟାଣ ହେଇଗଲା ନହେଲେ ବଢ଼ିଆ ହେଇଛି, ସେ ଅଲରେଡ଼ି ଖାଇସାରିଲାଣି, ତ ମୁଁ ବି ଜଲ୍ଦି ଜଲ୍ଦି ଖାଏ ଆଉ, ଖାଇବା ତ ଫ୍ରେଣ୍ଡସ୍ ଆଉ ଅପେକ୍ଷା କରିହେଉନି,
ମାଆକେ ଖାଇସାରେ ଆଉ କ'ଣ କାମ ଅଛି।